ଗୋଟିଏ ଗରିବ ଛୋଟ ପିଲା ଅପରାହ୍ନରେ ଖାଲି ପାଦରେ ଫୁଲ ବିକ୍ରି କରୁଥିଲା। ଲୋକମାନେ ତାଠାରେ ଥିବା ଫୁଲଗୁଡ଼ିକର ମୂଲ୍ୟ ଊଣାବେଶି କରୁଥିଲେ। ଜଣେ ଭଦ୍ରଲୋକ ସେହି ବାଟ ଦେଇ ଯାଉଥିଲେ। ସେ ସେହି ପିଲାଟିର ପାଦକୁ ଦେଖିଲେ ଏବଂ ବହୁତ ଦୁଃଖ ଅନୁଭବ କଲେ। ତାପରେ ସେ ଦୌଡ଼ି ଯାଇ ନିକଟସ୍ଥ ଦୋକାନରୁ ଜୋତା ଆଣି ପିଲାଟିକୁ ପିନ୍ଧିବାକୁ କହିଲେ। ପିଲାଟି ଶୀଘ୍ର ଜୋତାଟି ପିନ୍ଧିଦିଏ ଏବଂ ବହୁତ ଖୁସି ହୋଇ ସେହି ବ୍ୟକ୍ତିଙ୍କ ହାତ ଧରି କହେ, "କ'ଣ ଆପଣ ଭଗବାନ ଅଟନ୍ତି?" ଲୋକଟି କହେ, "ନା ନା ପୁଅ, ମୁଁ ଭଗବାନ ନୁହେଁ।" ତାପରେ ପିଲାଟି କହେ, "ତାହେଲେ ଆପଣ ନିଶ୍ଚିତ ଭଗବାନଙ୍କ ବନ୍ଧୁ ହୋଇଥିବେ, କାରଣ ମୁଁ ଗତ ରାତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲି ଯେ, ଭଗବାନ, ମୋର ପାଦ ବହୁତ ଜଳିଯାଉଛି, ମୋତେ ଜୋତା ଆଣି ଦିଅନ୍ତୁ।" ପିଲାଟିର ଏପରି କଥା ଶୁଣି ଲୋକଟିର ଆଖିରୁ ଲୁହ ବାହାରି ଆସିଲା ଏବଂ ସେ ଭାବିଲା, ଭଗବାନ, ସତରେ ତମ ମାୟା ଅତି ନିଆରା। ତାପରେ ଲୋକଟି ପିଲାଟିକୁ ପଚାରିଲା, "ତୁମେ ଏହି ସମୟରେ ଫୁଲ ବିକ୍ରି କରୁଛ, ଆଉ ସ୍କୁଲ କେତେବେଳେ ଯାଉଛ?" ପିଲାଟି କହିଲା, "ମୁଁ ଯଦି ସ୍କୁଲ ପଳାଇଲି, ମୋ ମାଆଙ୍କର ଔଷଧ ଖର୍ଚ୍ଚ କିଏ ଦେବ?" ଏହା ଶୁଣି ଲୋକଟି ବହୁତ ଭାବବିହ୍ୱଳ ହୋଇଗଲା ଏବଂ ପିଲାଟିର ତା ମାଆ ପ୍ରତି ଥିବା ଭଲ ପାଇବାକୁ ଦେଖି ତ ଖୁସି ମଧ୍ୟ ହେଲା। ତାପରେ ଲୋକଟି ନିଜର ପର୍ସଟିକୁ ବାହାର କରି କିଛି ଟଙ୍କା ପିଲାଟିକୁ ଦେଲା। ତାପରେ ପିଲାଟି ସେହି ଲୋକଟିକୁ କୃତଜ୍ଞତା ଜଣାଇଲା। ଏହାପରେ ଲୋକଟି ସେହିଠାରୁ ଚାଲିଗଲା। ଏହି ଗଳ୍ପ ମାଧ୍ୟମରେ ଆମେ ଶିକ୍ଷା ଲାଭ କଲେ ଯେ, ମଣିଷ ଯେତେ ବି ଅର୍ଜନ କରୁନା କାହିଁକି, ସେ ଗଲା ପରେ ମଧ୍ୟ ଦୁନିଆରୁ ଗୋଟିଏ ବି ଟଙ୍କା ନିଜ ସାଥିରେ ନେଇପାରି ନଥାଏ, ହେଲେ ତାହାର ସାହାଯ୍ୟ ଚିରସ୍ମରଣୀୟ ହୋଇ ଏ ସମାଜରେ ରହିଯାଇଥାଏ।